ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଜୁଲାଇ 2 ହେଲା। ଆଜି କେତେ ହେଲାଣି? ଜୁଲାଇ 2 ତାରିଖ। ଆଜ୍ଞା, ଯଦି ଆମେ କହିବା ଜୁଲାଇ 2 ତାରିଖରୁ ଆରମ୍ଭ କରିବା, ଜୁଲାଇ 1 ତାରିଖରୁ ଆରମ୍ଭ କରିବା, ଜୁଲାଇ ମାସର କେତେ ଦିନ ଆପଣମାନଙ୍କର ବ୍ୟାଙ୍କ ବନ୍ଦ ରହିବ, କେଉଁ କେଉଁ ତାରିଖରେ ବନ୍ଦ ରହିବ, କେଉଁ କେଉଁ ବାର ବନ୍ଦ ରହିବ, ହେଲା, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ କି ଜୁଲାଇ ମାସର କେଉଁ କେଉଁ ଦିନ ହଲିଡ଼େ ରହିବ, ବ୍ୟାଙ୍କ ଗୁଡ଼ିକ କେଉଁ କେଉଁ ବାର ବନ୍ଦ ରହିବ। ଆଜ୍ଞା, ଏଇ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କିଛି ଲୋକ ଏମିତି ଅଛନ୍ତି, ସେମାନେ ଜାଣିନଥିବେ କିନ୍ତୁ ବ୍ୟାଙ୍କକୁ ଯାଇକି ହାଜର ହୋଇଥିବେ, କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ଆଉ ବ୍ୟାଙ୍କ ଖୋଲା ନଥିବ। ତ ସେଥିପାଇଁ କହୁଛି, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜିନିଷ ଅଛି। ସେ କେଉଁ କେଉଁ ବାର ବନ୍ଦ ହେବ ଜୁଲାଇ ମାସରେ, ତା'ର ଗୋଟିଏ ଲିଷ୍ଟ ବି ମଧ୍ୟ ଆସିଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ କି ସେ କ'ଣ ସୂଚନା ଦେଇଛି। ହେଲା, ତ କହୁଛି କି ଜୁଲାଇ ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ତ ଏ ଟିକେ ପୂର୍ବରୁ ବି ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ କହୁଥିଲି କି ଜୁଲାଇ ମାସର କେଉଁ କେଉଁ ଦିନ ବା କେଉଁ କେଉଁ ସପ୍ତାହ ବା କେଉଁ କେଉଁ ତାରିଖ ଆପଣମାନଙ୍କର ବ୍ୟାଙ୍କ ବନ୍ଦ ରହିବ, ତା'ର ଲିଷ୍ଟ ଆସିଯାଇଛି। ହେଲା, ତ ତାପରେ ଦେଖନ୍ତୁ କି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟି ଦିନ ବିଷୟରେ ବ୍ୟାଙ୍କ ଗ୍ରାହକମାନଙ୍କୁ ସୂଚନା ଦେବା ପାଇଁ ଏକ ବିସ୍ତୃତ ମାସିକ ଛୁଟି ମଧ୍ୟ ତାଲିକା ପ୍ରକାଶ କରିଛି। ତେବେ ବ୍ୟାଙ୍କ ଶାଖା ବନ୍ଦ ରହିବା ସତ୍ତ୍ୱେ ଗ୍ରାହକମାନେ ସମସ୍ତ ଡିଜିଟାଲ ମାଧ୍ୟମ ଯେପରିକି UPI, net banking, mobile banking ଏବଂ ATM ସେବା ସପ୍ତାହର 7 ଦିନ ବା 24 ଘଣ୍ଟା ବିନା ବାଧାରେ ମଧ୍ୟ ଆପଣମାନେ କାର୍ଯ୍ୟ କରିପାରିବେ। ହେଲା, ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କ'ଣ ଦେଇଛି ନା ଗ୍ରାହକମାନେ, ଏଇ ଜାଗାରେ ଦେଖନ୍ତୁ, ଗ୍ରାହକମାନେ ସହଜରେ ପାଣ୍ଠି ସ୍ଥାନାନ୍ତର ମଧ୍ୟ କରିପାରିବେ ଏବଂ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ତ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଏହି ଛୁଟି ଗୁଡ଼ିକ ବିଭିନ୍ନ ରାଜ୍ୟର ସ୍ଥାନୀୟ ପର୍ବ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜନ୍ମବାର୍ଷିକୀ ଉପରେ ମଧ୍ୟ ଆଧାରିତ କରାଯାଇଛି। ଯେମିତିକି ପ୍ରଥମେ ଆପଣମାନଙ୍କର ରହୁଛି କି ଜୁଲାଇ 5, ଯେଉଁଦିନ କି ରବିବାର ପଡ଼ୁଛି, ସେଇଟା ହେଉଛି କ'ଣ ନା ସାପ୍ତାହିକ ଛୁଟି। ହେଲା, ସାପ୍ତାହିକ ଛୁଟି ଭାବରେ ଜୁଲାଇ 5 ତାରିଖରେ ଆପଣମାନଙ୍କର ବ୍ୟାଙ୍କଟି ବନ୍ଦ ରହିବ। ତାପରେ ସେକେଣ୍ଡରେ ରହୁଛି ଦେଖନ୍ତୁ ଜୁଲାଇ 11 ତାରିଖ, ଯାହାକି ଦ୍ୱିତୀୟ ଶନିବାର। ହେଲା, ସେଇଦିନ ବି ମଧ୍ୟ ଆପଣମାନଙ୍କର ସାପ୍ତାହିକ ଛୁଟି ଭାବରେ ବ୍ୟାଙ୍କ ବନ୍ଦ ରହିବ। ତାପରେ ଦେଖନ୍ତୁ ଜୁଲାଇ 12, ଯାହାକି ରହୁଛି ରବିବାର, ସେଦିନ ବି ମଧ୍ୟ ରବିବାର ଦିନ ସାପ୍ତାହିକ ଛୁଟି ଭାବରେ ବ୍ୟାଙ୍କ ଆପଣମାନଙ୍କର ବନ୍ଦ ରହିବ। ଆଉ ଗୋଟିଏ ରହୁଛି ଜୁଲାଇ 19, ଯାହାକି ରବିବାର ପଡ଼ୁଛି, ସାପ୍ତାହିକ ଛୁଟି ଭାବରେ ବ୍ୟାଙ୍କଟି ବନ୍ଦ ରହିବ। ଆଉ ଜୁଲାଇ 25, ଯାହାକି ଚତୁର୍ଥ ଶନିବାର ରହୁଛି, ହେଲା, ଏବଂ ସାପ୍ତାହିକ ଛୁଟି ଭାବରେ ସେ ବ୍ୟାଙ୍କ ବି ମଧ୍ୟ ସେଦିନ ବନ୍ଦ ରହିବ। ଆଉ ଗୋଟିଏ ରହିଛି ଜୁଲାଇ 26, ଯେଉଁଦିନ କି ରବିବାର ପଡ଼ୁଛି, ସାପ୍ତାହିକ ଛୁଟି ଭାବରେ ସେଦିନ ବି ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଯେମିତିକି ଆମେ କହିବା 1, 2, 3, 4, 5, 6, ଯେମିତିକି ଆମେ କହିବା ଛଅଟି ଦିନ ଆପଣମାନଙ୍କର ଯେପରିକି ବ୍ୟାଙ୍କଟି ବନ୍ଦ ରହିବ ଜୁଲାଇ ମାସରେ। ଏତିକି ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସିଛି। ଭଲ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ଏଇ ଜାଗାରେ ଆଉ କେଉଁ କେଉଁ ବାର ସବୁ ବନ୍ଦ ରହିବ। ଦେଖନ୍ତୁ, ସାପ୍ତାହିକ ଛୁଟି ବ୍ୟତୀତ, ଦେଖନ୍ତୁ କ'ଣ ରହୁଛି, ସାପ୍ତାହିକ ଛୁଟି ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରେ ସ୍ଥାନୀୟ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହୁଛି। ଏ ଜିନିଷ ବି ମଧ୍ୟ ଆପଣମାନେ ଜାଣିଛନ୍ତି। ତ କେଉଁ ଦିନ ଦେଖନ୍ତୁ ବନ୍ଦ ରହିବ କି ଜୁଲାଇ 6, ଯେଉଁଦିନ କି ସୋମବାର ପଡ଼ୁଛି, MSIP ଦିବସ ଯୋଗୁଁ ମିଜୋରାମରେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ହେଲା, କେଉଁଦିନ ନା ଜୁଲାଇ 6। ଆଉ ଗୋଟେ ଜୁଲାଇ 9 ଗୁରୁବାର। ହେଲା, ଜୁଲାଇ 9 ଗୁରୁବାର, ଯେଉଁଦିନ କି ଆପଣମାନଙ୍କର ରହୁଛି ବେହଦେହି ନଖଲାମ ପର୍ବ ଅବସରରେ ମେଘାଳୟରେ ମଧ୍ୟ ବ୍ୟାଙ୍କ ସେଦିନ ବନ୍ଦ ରହିବ। ହେଲା, ଏଇସବୁ ଜିନିଷ। ଆଉ ଜୁଲାଇ ଗୋଟିଏ ହେଉଛି 16, ଯେଉଁଦିନ କି ଗୁରୁବାର ପଡ଼ୁଛି, ରଥଯାତ୍ରା କଙ୍ଗୋ ହରେଲାର ପବିତ୍ର ଅବସରରେ ଓଡ଼ିଶା, ଉତ୍ତରାଖଣ୍ଡ, ମଣିପୁର ଏବଂ ମେଘାଳୟରେ ବ୍ୟାଙ୍କ ଶାଖା ଗୁଡ଼ିକ ମଧ୍ୟ ସେଦିନ ବି ବନ୍ଦ ରହିବ ଆପଣମାନଙ୍କର। ଆଉ ଗୋଟିଏ ରହୁଛି ଜୁଲାଇ 17, ଯେଉଁଦିନ କି ଶୁକ୍ରବାର ପଡ଼ୁଛି, you Tirot ସିଂହଙ୍କ ମୃତ୍ୟୁ ବାର୍ଷିକ ଅବସରରେ ମେଘାଳୟରେ ମଧ୍ୟ ସେଗୁଡ଼ିକ ବ୍ୟାଙ୍କ ବନ୍ଦ ରହିବ ସେଦିନ ବୋଲି କୁହାଯାଉଛି। ଆଉ ଗୋଟିଏ ରହୁଛି କ'ଣ ନା ଜୁଲାଇ 18, ଯେଉଁକି ଦ୍ରୁକପା ଶ୍ରୀ ଜୟନ୍ତୀ ବୌଦ୍ଧ ପର୍ବ ଯୋଗୁଁ ସିକିମରେ ମଧ୍ୟ ବ୍ୟାଙ୍କ ଶାଖା ଗୁଡ଼ିକ ସେଦିନ ବନ୍ଦ ରହିବ ବୋଲି କୁହାଯାଉଛି। ଆଉ ଗୋଟେ ରହିଛି ଜୁଲାଇ 22 ବୁଧବାର, ଖାରଚି ପୂଜାର ପବିତ୍ର ଅବସରରେ। ତ୍ରିପୁରାରେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ତ ବୁଝିପାରିଲେ ଆପଣମାନେ, ଏହି ଦିନ ବା ଏହି ବାର, ଏହି ତାରିଖ ଗୁଡ଼ିକ ଆଉ ସାପ୍ତାହିକ ଛୁଟି କେତୋଟି? ଛଅଟି ହେଲା। ଏହି ସାପ୍ତାହିକ ଛୁଟି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ଉପଲକ୍ଷେ ଆଧାର କରାଯାଇକି, ଜନ୍ମବାର୍ଷିକୀ ଉପରେ ଆଧାର କରାଯାଇକି ବ୍ୟାଙ୍କ କେଉଁ କେଉଁ ଦିନ ବନ୍ଦ ରହିବ, ମୁଁ ଆଶା କରେ କି ବର୍ତ୍ତମାନ ଆପଣମାନେ ସେସବୁ ବିଷୟରେ ଜାଣିସାରିବେଣି। ହେଲା ତ, ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ଟି ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। କାହିଁକିନା ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚିପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।